ଆଜି ଗୋଟେ ଏମିତି ଟପିକକୁ ନେଇକି ଆସିଛି, ଯୋଉ ଟପିକଟା କି ପୁରା ଭାଇରାଲ ଅଛି ଆଉ ସବୁ ଗୃହିଣୀ ମାନେ, ସ୍ତ୍ରୀ ମାନେ ପୁରା ମନ ଖୁସିରେ ସ୍ୱାମୀମାନଙ୍କୁ ଶୁଣି ଶୁଣେଇକି ଦିନ କାଟୁଛନ୍ତି। ଟିକେ ଖାଲି ଏ ଭିଡ଼ିଓଟାକୁ ଦେଖିନିଅନ୍ତୁ ଆଉ ଶୁଣିନିଅନ୍ତୁ, ତାପରେ ମୁଁ କହିବି। ଧାର କର, ଭିକ ମାଗ, ଚୋରି କର, ଯେଉଁଠି ରୋଜଗାର କରିବା କଥା କର, କିନ୍ତୁ ପତ୍ନୀଙ୍କ ଭରଣ ପୋଷଣ କରିବା ସ୍ୱାମୀଙ୍କ ଦାୟିତ୍ୱ। ସୁପ୍ରିମକୋର୍ଟ ଦ୍ୱାରା ଏଇ ସୁନ୍ଦର ରାୟ ଉପରେ ମୁଁ ମାତ୍ର 50% ଏକମତ ଆଉ ବାକି 50% ଏକମତ ନୁହଁ। କାହିଁକି ନା ଯଦି ଗୋଟେ ପୁରୁଷ ବାହା ହେଇଛି ତ ବାଧ୍ୟତାମୂଳକ ତାର କର୍ତ୍ତବ୍ୟ ଦୃଷ୍ଟିରୁ ସେ ସ୍ତ୍ରୀର ଭରଣ ପୋଷଣ, ପିନ୍ଧିବା, ଖାଇବା, ନାଇବା, ଭଲ ମନ୍ଦ ସବୁ କିଛି ବୁଝିବ। ସେଠି ଠିକ ସେମିତି ଗୋଟେ ସ୍ତ୍ରୀକୁ ବି ରାୟ ଦେବା ଦରକାର ଯେ ସେ ସ୍ତ୍ରୀ ବି ସ୍ୱାମୀର ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭରେ ତାଳ ଦେଇକି ଚାଲିବାର ଅଛି। କାହିଁକିନା ସବୁବେଳେ ଯେ ଜଣଙ୍କ ପରିସ୍ଥିତି ସମାନ ଥିବ, ସେଟା ଠିକ ନୁହେଁ। ଆଉ ଚୋରି ନାରୀ କରିକି ସ୍ତ୍ରୀକୁ ଚଳାଇବା ଉଚିତ ନୁହେଁ। ସେ ସ୍ତ୍ରୀ ବି ବୁଝିବା ଦରକାର ଯେ ମୋ ସ୍ୱାମୀର କାପାସିଟି ଏତିକି, ମୋ ସ୍ୱାମୀ ଏତିକି ମୋ ପାଇଁ କରିପାରିବ, ମୁଁ ତାଠୁ ଏତିକି ଏକ୍ସପେକ୍ଟେସନ ରଖିବି, ନା କି ମୋ ସଉକ ପାଇଁ ମୁଁ ଯାହା ଚାହିଁବି ମୋ ସ୍ୱାମୀ ସେଇଆ କରିବ। ଆମ ସୋସାଇଟିରେ ଗୋଟେ ସବୁଠୁ ବଢିଆ କଥା ହେଲା ଯେ ଗୋଟେ ନାରୀ ଯେତେ ଭୁଲ କରିଥିଲେ ବି ତା ଭୁଲଟା କାହାକୁ ଦେଖାଯାଏନି। କିନ୍ତୁ ଗୋଟେ ପୁରୁଷ କିଛି ଭୁଲ ନ କରିକି ଯଦି ମାନେ ଅଜଣାତରେ ବି ଠିକ କରୁ କରୁ ଟିକେ କଣ ବେତାଳମେଳ ମାନେ ଖସିଗଲା, ଭୁଲ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ତା ଉପରେ କଡା କାନୁନ ଜାରି ହେଇଯାଉଛି। ତ ବର୍ତ୍ତମାନ ଏସବୁ ଯୋଉ ନ୍ୟୁଜ ଦେଖିଲେ ଯେ ଚୋରି ନା ଚୋରି କରୁ କି ଯାହା ଏକ୍ସପେକ୍ଟ, ଚୋରି ନାରୀ ଧରି ସେ ମାନେ ମାଡ଼ ଖାଉ, ମୂଲ ଲାଗୁ, ଯାହା କରୁ, ସ୍ୱାମୀ ସ୍ତ୍ରୀର ଭରଣ ପୋଷଣ ଇତ୍ୟାଦି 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 ସବୁ କିଛି ବୁଝିବ। ଠିକ ସେମିତି ଏ ନାରୀମାନଙ୍କ ଉପରେ ବି ଏଇ କଥା ଲାଗୁ ହେବା ଦରକାର ଯେ ନାରୀମାନେ ବି ସ୍ୱାମୀର ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭରେ ସହମତି ହେଇକି ତାଳ ଦେଇକି ଚାଲିବେ ଆଉ ସ୍ୱାମୀର ମନ କଥାକୁ ଟିକେ ବୁଝିବେ। ସ୍ୱାମୀ କଣ କରିପାରିବ, କଣ ନାହିଁ, ସେଟାକୁ ବୁଝିକି ସେଇ ହିସାବରେ ନିଜକୁ ଚଳେଇବେ, ତାହେଲେ ଯାଇକି ଠିକ ଠାକ ଚାଲିବ। ତା ନହେଲେ ନା ପାର୍ସିଆଲିଟି ହେଇଯିବ ଆଉ ୟା ବାଟ ଅଲଗା, ତା ବାଟ ଅଲଗା ହେଇଯିବ। ଆଉ ଯୋଉ ନାରୀମାନେ ଏ ଭିଡିଓକୁ ଦେଖି ପୁରା ଛନ ଛନ କନକନ ହେଇଯାଉନ କି ଯେ ଆମେ ଏବେ ପୁରା ସେଣ୍ଡା ମୋଟା କରିକି ରହିବା, ନାହିଁ ଆଜ୍ଞା, ନିଜ ସଂସାରକୁ ନିଜେ ଚଳେଇବାର ଅଛି। ସୁପ୍ରିମକୋର୍ଟ ରାୟ ଦେଲେ, ତାର କିଛି ପରିସ୍ଥିତି ସେମିତି ଥିବ ଯୋଉଟା ତାଙ୍କୁ ଲାଗିଥିବ ଯେ ନାଇଁ, ଏଇଟା ଠିକ ଅଛି, ଦେଇଛନ୍ତି। ତା ମାନେ ନୁହେଁ ଯେ ପୁରୁଷମାନଙ୍କୁ ପ୍ରତି ଆମେ ଅନ୍ୟାୟ କରିବା। ଯଦି ମୋ କଥାଟା କାହାକୁ ଖରାପ ଲାଗୁଛି, ତାହେଲେ ସ୍କିପ୍ କରିଦେବ ଭିଡ଼ିଓକୁ। ଯଦି କାହାକୁ ଠିକ ଲାଗୁଛି, ତାହେଲେ ଆଗକୁ ଫରୱାର୍ଡ କର, ଯେମିତି ସମସ୍ତେ ଟିକେ ପୁରୁଷମାନଙ୍କ ଉପରେ ବି ଚିନ୍ତା କରିବେ। ଖାଲି ନାରୀମାନଙ୍କ ଚିନ୍ତାରେ ଦୁନିଆ ସାରା ରହିଲେ ଆଉ ପୁରୁଷର କିଛି ନାହିଁ ନା କଣ?